ରାଇରଙ୍ଗପୁରରେ ବମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନ ଆନୁକୂଲ୍ୟରେ 43ତମ ବାର୍ଷିକ ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ଛଉ ନୃତ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ। ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରେ ଛଉ ନୃତ୍ୟ ପ୍ରତିଷ୍ଠାନ ରାଜା ରାଜୋଡ଼ା ଅମଳରୁ ବୀର ନୃତ୍ୟ ଛଉ ନୃତ୍ୟ କଳା ଆଜି ଯାଏଁ ଘାତ ପ୍ରତିଘାତ ମଧ୍ୟରେ ବଞ୍ଚାଇ ରଖିଛନ୍ତି। ପବିତ୍ର ଚୈତ୍ର ମାସରେ ପ୍ରତିବର୍ଷ ଭଳି ଏବର୍ଷ ନିର୍ବାଚନ ଆଚରଣ ବିଧିକୁ ସମ୍ମାନ କରି 3 ଦିନ ବଦଳରେ 1 ଦିବସୀୟ ଛଉ ନୃତ୍ୟ ରାଇରଙ୍ଗପୁର ବସଷ୍ଟାଣ୍ଡ ନିକଟ ଛଉ ନୃତ୍ୟ ମଣ୍ଡପରେ ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନ ତରଫରୁ 43ତମ 1 ଦିବସୀୟ ବାର୍ଷିକ ଉତ୍ସବ ଅନୁଷ୍ଠାନ ସମ୍ପାଦକ ଦୁଷ୍ମନ୍ତ ବସାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କାର୍ଯ୍ୟକ୍ରମର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ସାରଳା ପୁରସ୍କାର ପ୍ରାପ୍ତ ତଥା ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ଗିରିଶ ଚନ୍ଦ୍ର ମହାନ୍ତଙ୍କ ପ୍ରତିମୂର୍ତ୍ତିରେ ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛଉ ନୃତ୍ୟ ଗୁରୁ ମହେଶ୍ୱର ମହାନ୍ତଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ବେଳେ ସମ୍ପାଦକ ଦୁଷ୍ମନ୍ତ ବସା କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଥିଲେ। ପରେ ବାମନଘାଟି ଉପଖଣ୍ଡର ବହୁ ପ୍ରସିଦ୍ଧ 5ଟି ଦଳ ଯଥା ସଙ୍ଗୀତ ନାଟକ ଏକାଡେମୀ ଶିକ୍ଷା କେନ୍ଦ୍ରର ପ୍ରଶିକ୍ଷିତ ଛଉ କଳାକାର, ଭଞ୍ଜଭୂମି ଛଉ ନୃତ୍ୟ କଳା ପରିଷଦ, ରେଙ୍ଗଲବେଡ଼ା ତିରିଙ୍ଗ ଜେପିଏମ୍ ଛଉ ନୃତ୍ୟ ପ୍ରତିଷ୍ଠାନ, ଦେଉଳିସାହି ବାଦଡ଼ା ବାମନୀ ପାହାଡ଼ ଛଉ ନୃତ୍ୟ ପ୍ରତିଷ୍ଠାନ, ଅଁଳାଯୋଡ଼ି ରେଙ୍ଗଲିପଡ଼ା ଛଉ ନୃତ୍ୟ ପ୍ରତିଷ୍ଠାନର ଆନ୍ତର୍ଜାତୀୟ ସୁନାମଧନ୍ୟ ଛଉ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ବହୁ ସଂଖ୍ୟାରେ ଛଉ ପ୍ରେମୀ ନୃତ୍ୟ ଉପଭୋଗ କରିବା ସହ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉପସଭାପତି ଦ୍ୱାରିକାନାଥ ମହାନ୍ତ, ସୃଷ୍ଟିଧର ମହାନ୍ତ, ଜୀବନ ପାତ୍ର, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ରାଜକାପୁର ମହାନ୍ତ, ଭାଗବତ ମାଛି, କାଳିଚରଣ ମହାନ୍ତ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ଛଉ ନୃତ୍ୟ ପ୍ରତିଷ୍ଠାନର ସମ୍ପାଦକ 1980 ମସିହାରେ ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନ ଆରମ୍ଭ ହୋଇଥିଲା। ଆମର ଏହି ଅନୁଷ୍ଠାନର ପ୍ରତିଷ୍ଠାତା ହେଉଛନ୍ତି ସ୍ୱର୍ଗତ ଗିରିଶ ଚନ୍ଦ୍ର ମହାନ୍ତ। ତାଙ୍କ ସହିତ ସେହି ଦିନଠାରୁ ମୁଁ ଏହି ଅନୁଷ୍ଠାନ ସହିତ ଜଡ଼ିତ। 1998 ମସିହାରେ ସେତେବେଳେ ମୃତ୍ୟୁବରଣ କଲେ। ତାପରଠାରୁ ମୁଁ ସମ୍ପାଦକ ଭାବରେ ଆଜି ପର୍ଯ୍ୟନ୍ତ ଏହି ଅନୁଷ୍ଠାନର ସହଯୋଗୀମାନଙ୍କ ସହିତ ଚଳାଇ ଆସିଛୁ। ଏ ବର୍ଷ ଯେହେତୁ ସାଧାରଣ ନିର୍ବାଚନ ଅଛି, ତେଣୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥିବାରୁ ଆମର ଯେ ସଭାପତି ସବ୍ କଲେକ୍ଟର ମହୋଦୟ ସେ ଅନୁମତି ମନା କଲେ ଯେଠି ଏ ବର୍ଷ ପାଇଁ ଆମେ ପାବ୍ଲିକ୍ ମିଟିଂ କରିପାରିବାନି କିମ୍ବା କୌଣସି ପାବ୍ଲିକ୍ ପ୍ରୋଗ୍ରାମ୍ କରିପାରିବୁ ନାହିଁ। ଇଲେକ୍ସନର କଟକଣା ଥିବାରୁ ଆମର ପ୍ରତିବର୍ଷ ଏପ୍ରିଲ 2, 3, 4 2-3 ହୁଏ କମ୍ପିଟିସନ୍ ଏବଂ 4 ତାରିଖ ଦିନ ହୁଏ ଆନୁଆଲ୍ ଫଙ୍କସନ୍। 2-3ରେ ଯେଉଁ କଳାକାର ଯେଉଁ ଅନୁଷ୍ଠାନ ମାନେ ନୃତ୍ୟ ପରିବେଷଣ କରନ୍ତି ସେମାନଙ୍କ ଭିତରୁ ଯେଉଁ ଶ୍ରେଷ୍ଠ 5ଟି ଦଳ ସେମାନେ ଯାଇ ଆମର ଚୈତ୍ର ପର୍ବରେ ମୟୂରଭଞ୍ଜର ବାରିପଦାଠାରେ ନୃତ୍ୟ ପରିବେଷଣ କରନ୍ତି। କିନ୍ତୁ ଯେହେତୁ ଏ ବର୍ଷ ଇଲେକ୍ସନ୍ କଟକଣା ଅଛି, ତେଣୁ 2 ଦିନ ଆମେ ଏ ବର୍ଷ କମ୍ପିଟିସନ୍ କଲୁ ନାହିଁ। ଆଜି ଅନୁଷ୍ଠାନର ବାର୍ଷିକ ସମ୍ମିଳନୀ କରିଛୁ। ଏହି ସମ୍ମିଳନୀରେ ଗତ ବର୍ଷର ଯେଉଁମାନେ 5ଟି ଦଳ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ହୋଇଥିଲେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ସେଇମାନଙ୍କର ଆଶା ଭରସା, ସେହି କଳାକାରମାନଙ୍କର ପ୍ରଚେଷ୍ଟା, ଜନସାଧାରଣଙ୍କର ସହଯୋଗ ସହାନୁଭୂତିକୁ ନେଇ ଏ ଅନୁଷ୍ଠାନ ଆଜି ବଞ୍ଚି ରହିଛି। এই ଯେଉଁ ଅନୁଷ୍ଠାନ ଏଠାକାର ପିଲାମାନେ ଆଜି ଦେଶ ବିଦେଶ ନୃତ୍ୟ ପରିବେଷଣ କରୁଛନ୍ତି। ସଙ୍ଗୀତ ନାଟକ ଦିଲ୍ଲୀର ଏଠି ଗୋଟେ ଆମର କାର୍ଯ୍ୟକ୍ରମ ଚାଲିଛି, ଟ୍ରେନିଂ ସେଣ୍ଟର ଚାଲିଛି। 1994 ମସିହାରୁ ଚାଲିଥିଲା, 17ରେ ବନ୍ଦ ହୋଇଥିଲା, ପୁଣି ଆଉ ଥରେ ଏ ବର୍ଷଠାରୁ ଆରମ୍ଭ ହୋଇଛି। ତେଣୁ ଜନସାଧାରଣ, କଳାକାର ଏବଂ ଛଉ ଗୁରୁମାନଙ୍କର ଉତ୍ସାହ ପ୍ରେରଣାକୁ ସମ୍ବଳ କରି ଏ ଅନୁଷ୍ଠାନ ଆଜି ବଞ୍ଚି ରହିଛି। ଆପଣମାନଙ୍କର ସହଯୋଗ ସହାନୁଭୂତି ସବୁବେଳେ ଏମିତି ଥାଉ। ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ ଆମେ ଏକାନ୍ତ କାମ୍ୟ କରୁ, କାହିଁକିନା ଏଇମାନଙ୍କ ମାଧ୍ୟମରେ ଆଜି ଆମେ ସାରା ପୃଥିବୀରେ ପ୍ରଚାରିତ ହୋଇପାରିଛୁ ଏବଂ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିପାରିଛୁ। ଧନ୍ୟବାଦ। ମୁଁ ଜଣେ ଛଉ ନୃତ୍ୟ କଳାକାର ଏବଂ ଛଉ ନୃତ୍ୟଶିଳ୍ପୀ ମଧ୍ୟ, ଏବଂ ତା ସଙ୍ଗେ ସଙ୍ଗେ ମୁଁ ଜଣେ ମୋର ପ୍ରଫେସନ୍ ହିସାବରେ ମୁଁ ଓକିଲାତି ରାଇରଙ୍ଗପୁର କୋର୍ଟରେ କରି ଆସୁଛି। ଆଜି ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନର ତା'ର ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି ଏବଂ ଏହି ପର୍ବ ବିଗତ 1980 ମସିହାରୁ ତା'ର ଛଉ ନୃତ୍ୟ ପର୍ବ ଆରମ୍ଭ କରି ଆସିଥିଲା ଏବଂ ଏ ବର୍ଷ ମଧ୍ୟ ସରକାରଙ୍କର କଣ୍ଡକ୍ଟ ଲାଗିଥିଲେ ମଧ୍ୟ ସେ ତା'ର ଛଉ ନୃତ୍ୟ ପର୍ବକୁ ସୁଚାରୁ ରୂପେ ପାଳନ କରିବ ବୋଲି ଆଶା ପ୍ରକାଶ କରିଛି ଏବଂ ଏଥିରେ ଆମର 5ଟି ଛଉ ନୃତ୍ୟ ଦଳ ତା'ର ନୃତ୍ୟ ପରିବେଷଣ କରିବେ। କିନ୍ତୁ ପୂର୍ବରୁ 3 ଦିନ ଆମର ଏଇ ଛଉ ନୃତ୍ୟ ପ୍ରତିଯୋଗିତା ଏବଂ ତା ସଙ୍ଗେ ସଙ୍ଗେ ଏଇ 4 ତାରିଖ ଦିନ ତା'ର ଛଉ ନୃତ୍ୟର ବାର୍ଷିକ ଉତ୍ସବ ପାଳନ କରିଥାଏ। କିନ୍ତୁ ଏ ବର୍ଷ ସରକାରଙ୍କର ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବାରୁ ସେ ତା'ର ଯେଉଁ କମ୍ପିଟିସନ୍ ଗ୍ରାମାଞ୍ଚଳ ଭିତରେ ହୋଇଥାଏ ସେଗୁଡ଼ା
ହେଇନି, ତେଣୁକରି ତାର ବାର୍ଷିକ ଉତ୍ସବକୁ ଆଜି ସେ ପାଳନ କରିବାକୁ ଯାଉଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।